ଆପ୍ରେସ୍ ଅନଲାଇନ୍ ଷ୍ଟଡ଼ିଆନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀ SA1 ପରୀକ୍ଷାରେ ଏଫିଲର ଯେଉଁ ସବଜେକ୍ଟିଭ ପେପରର କୋଶ୍ଚିନ୍ ଗୁଡ଼ାକ ଅଛି, ମାନେ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ, ସେ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଆମେ କଲେକ୍ସନ୍ କରିକି ତୁମମାନଙ୍କୁ ଦେଇଛୁ। ସିରିଏଲି ପାଠ ୱାଇଜ୍ ତାର ଅଛି, ତ ତୁମେମାନେ ସେଇଟାକୁ ଟିଭି ନେଇକି ସେଇ ହିସାବରେ ତୁମେ ପ୍ରସ୍ତୁତ ହେବ। ଏଇଟା ସବଜେକ୍ଟିଭ ପେପରର ଅନ୍ଲି।